ଆଜିର ଅସୁବିଧା ହେଉଛି ଆମର ଦୁଇ ଦଫା ଦାବି ନେଇ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜିଠାରୁ କଲୁ। ଆମର ଦୀର୍ଘ 2 ମାସ 70 ଦିନ ହୋଇଗଲାଣି ଆମେ କଳାବ୍ୟାସ ପିନ୍ଧିଛୁ। ପ୍ରଶାସନିକ ସ୍ତରରେ ସରକାରୀ ସ୍ତରରେ ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଛୁ, ଆମର ଦୁଃଖ ବି ଜଣେଇଛୁ ଯେ ଆମର ଗୋଟେ ସଂଘ ନାହିଁ। ଆମର ଅସୁବିଧାକୁ ଦୂର କରିବା ପାଇଁକି ଆମର କଥାକୁ ଉପର ସ୍ତରରେ ପହଞ୍ଚିବା ପାଇଁ ଆମର ଗୋଟେ ସଂଘ ନାହିଁ, ସରକାରୀ ସଂଘଟିଏ ନାହିଁ, ଏକ କଥା। ଦୁଇ କଥା ହେଲା ଆମର ପୋଲିସ ସହିତ ଆମେ ସମାନ ଦରମା ପାଉଥିଲୁ 2010 ମସିହା ଯାଙ୍କେ। 2010 ମସିହାରୁ ଫାୟାରମ୍ୟାନ୍, ଲିଡିଂ ଫାୟାରମ୍ୟାନ୍, FMD ଡ୍ରାଇଭରମାନଙ୍କର ଦରମା ଅସଙ୍ଗତି ହେଲା, ସେମାନେ ଆମଠାରୁ ଅଧିକା ହେଲେ କିନ୍ତୁ ଆମର କମ୍ କରି ଦିଆହେଲା। ଆମେ ଜାଣିପାରୁନୁ ଆମର ଡିପାର୍ଟମେଣ୍ଟରେ 13 ଗୋଟି ପଦବୀରୁ 11 ଗୋଟି ଠିକ୍ ଅଛି, ସମାନ ଦରମା ପାଉଛନ୍ତି, କିନ୍ତୁ ତଳ 2 କୋଟି ଯେଉଁମାନେ ଗ୍ରାଉଣ୍ଡ ଲେବୁଲ୍ରେ କାମ କରୁଛନ୍ତି ତାଙ୍କର ଦରମାରେ ତାରତମ୍ୟ ଅଛି। ଏଇଟା ଆମେ ଜାଣିପାରୁନୁ ପ୍ରଶାସନିକ ସ୍ତରରେ ଭୁଲ ହେଇଛି ନା ସରକାରୀ ସ୍ତରରେ ଏଇଟା ଚାହୁଁନାହାନ୍ତି କରିବା ପାଇଁ। ଏଇ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଏଇ ଅସୁବିଧା 2ଟିକୁ ଆମେ ଜଣାଇ ଦେବାକୁ ଚାହୁଁଛୁ। ଏହାର ସୁବିଚାର କରି ଶୀଘ୍ର, ଅତି ଶୀଘ୍ର ଏହାର ସୁବିଚାର ସରକାର ପ୍ରଶାସନ କରିଲେ ଆମେ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଯିବୁ ବୋଲି ଭାବୁଛୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆପଣଙ୍କ ଏରିଆରେ ଆମେ କେତେ ଶୀଘ୍ର ଯାଇ ଆମର ଆପଣଙ୍କର ଯେଉଁ ଦୁଃଖ ସୁବିଧା ଅସୁବିଧା ଆମେ ତୁରନ୍ତ ସେବା ଯୋଗାଇ ଦେଇ ଆସୁଛୁ। ଏହାର ଯଦି ଆଜି କୌଣସି ଦୁର୍ଘଟଣା ଘଟେ କିମ୍ବା ଯାହା ବି ଅସୁବିଧା ସମ୍ମୁଖୀନ ହୁଏ ଆମେ ଏଥିରେ ନିର୍ବୁଦ୍ଧ କୌଣସି କାର୍ଯ୍ୟ କରିବୁନି ଆମେ ଦାବିରେ ବସିଛୁ, ଏକ କଥା। ଦ୍ୱିତୀୟ କଥା ହେଲା ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଆଉ ସରକାର ମଧ୍ୟ ଦାୟୀ ରହିବେ। ଆମେ ସେଥିପାଇଁ ଅନୁରୋଧ କରୁଛୁ ଏ କାମ ତୁରନ୍ତ ଆମର ବିଚାର କରି ଆମକୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଚାହୁଁଛୁ ଆମେ।